ଶୁଣ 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 ଲୋ ଆମ ମା ଭଉଣୀ ଶୁଣ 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 ଲୋ ଆମ ମା ଭଉଣୀ ଜନତା ଶୁଣନ୍ତୁ ଆମର ଏହି ଦୁଃଖ କାହାଣୀ ଏହି ଦୁଃଖ କାହାଣୀ ଏସଏସସି ହୋଇଲେ ଭଉଣୀ ଆମର ସଉତୁଣୀ କାହିଁକି ବାଣ୍ଟିବେ ଛତୁଆ ଯାଇ ଗାଁରେ ପୁଣି କାହିଁକି ବାଣ୍ଟିବେ ଛତୁଆ ଯାଇ ଗାଁରେ ପୁଣି ସାହା ହେବେ ଯେବେ ଭଉଣୀ ଆମ ମା ତାରିଣୀ ସାହା ହେବେ ଯେବେ ଭଉଣୀ ଆମ ମା ତାରିଣୀ ଅଭିଶାପ ହୋଇ ପଡ଼ିବ ଆମ ଆଖିର ପାଣି ଅଭିଶାପ ହୋଇ ପଡ଼ିବ ଆମ ଆଖିର ପାଣି ଆମ ପାଇଁ ଅଛି ଭଉଣୀ ନୀଳାଚଳ ମାରୁଛି ଆମ ପେଟରେ ନାଥ କାହିଁକି ଏସଏସସି ମାରୁଛି ଆମ ପେଟରେ ନାଥ ଦିନ ରାତି ଆମେ ଖଟୁଛୁ କରି ରକତ ପାଣି ଦିନ ରାତି ଆମେ ଖଟୁଛୁ କରି ରକତ ପାଣି ଆମ କଥା ଟିକେ ଭାବୁନ କାହିଁ ପାଇଁ ଭଉଣୀ ଆମ କଥା ଟିକେ ଭାବୁନ କାହିଁ ପାଇଁ ଭଉଣୀ ସବୁ କାମ ପାଇଁ ଭଉଣୀ ହୁଏ ଆମକୁ ଖୋଜା ବିରୋଧରେ ରହୁଛ ମୁହେ ନାହିଁ କି ଲଜ୍ଜା କରୋନା ସମୟରେ ଭଉଣୀ ଆମେ ହେଲୁ ନିଜର ଏବେ ସ୍ୱାର୍ଥପର କାହିଁକି ତୁମେ କରିଲ ପର ସହାୟତା ଟିକେ ନଦେଲେ ଆମର ଅଫିସର ତ୍ରିଶୂଳ ଧରି ବାହାରିବୁ ହୋଇବେ ଥରହର ମରିଯିବୁ ପଛେ ହାରିବା ଆମ ଜାତକେ ନାହିଁ ଧର୍ମପଦ ପରି ଜୀବନ ବାଜି ଦେବୁ ଲଗାଇ ଧର୍ମପଦ ପରି ଜୀବନ ବାଜି